ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଛନ୍ତି କି ଜେଜେମାଙ୍କ ରୁମ୍ରୁ ଆୟୁଷର ମୋବାଇଲ ଚୋରି ହୋଇଯାଇଛି, ଯୋଉଥିରେ ଏଲୋରାର ମର୍ଡର କେସ୍ର ସବୁ ରହସ୍ୟ ଲୁଚିକି ଥିଲା। ଏପଟେ ଜେଜେମା ଓ ତାଙ୍କ ପୁଅ ଓ ଗଣେଶ ମିଶିକରି କଥା ହଉଛନ୍ତି କି କିଏ ସେ ମୋବାଇଲ ନେଇଥାଇପାରେ, ଆମ ଘରରେ ଏମିତି କିଏ ଅଛି ଯିଏ ଏଲୋରାକୁ ସପୋର୍ଟ କରୁଛି ଆଉ ଏଲୋରାର ଖୁସି ଦେଖିବା ପାଇଁ ଚାହୁଁଛି। ଓ ଏହା ଶୁଣି ଗଣେଶ କହୁଛନ୍ତି କି ସେମିତି ଲୋକ ଏ ଘରର ଅଭାବ ନାହିଁ ଓ ସେଥିପାଇଁ ଜେଜେମା ପ୍ଲାନ୍ କରିଛନ୍ତି କି ପରିବାରର ସବୁ ମେମ୍ବରମାନଙ୍କୁ ଏକାଠି କରିବେ ଓ ଆୟୁଷର ମୋବାଇଲଟି କିଏ ନେଇଛି ସେ ବିଷୟରେ ଜଣେଇବେ ଓ ସମସ୍ତଙ୍କ ରିଆକ୍ସନ ଦେଖି ଜାଣିବେ ଯେ ସେ ମୋବାଇଲଟି କିଏ ନେଇଛି। ଓ ଜେଜେମା ସବୁ ପରିବାରର ମେମ୍ବରମାନଙ୍କୁ ବସେଇଛନ୍ତି ଓ ସେ ବିଷୟରେ ଆଲୋଚନା କରିବା ପାଇଁ କହିଛନ୍ତି। କିନ୍ତୁ ପୂର୍ଣ୍ଣିମା ସେ ଅଭିମାନ କରି ସେଠାରୁ ଚାଲିଯିବା ପାଇଁ କହୁଛନ୍ତି ଆଉ କହୁଛନ୍ତି, ଏସବୁ ବିଷୟରେ ମୋର ଇନଭଲ୍ଭ ହେବା କିଛି ଦରକାର ନାହିଁ। ଓ ତାପରେ ଅଭିଙ୍କ କାକା ପୂର୍ଣ୍ଣିମାଙ୍କୁ ବୁଝେଇ ଅନୁରୋଧ କରି କ୍ଷମା ମାଗୁଛନ୍ତି ଓ ପୂର୍ଣ୍ଣିମା ପରେ ସବୁ ଲୋକଙ୍କ ପାଖରେ ବସୁଛନ୍ତି। ତାପରେ ଉମା ଡିକ୍ଲାର କରୁଛନ୍ତି କି ଆୟୁଷର ମୋବାଇଲ, ଯୋଉ ମୋବାଇଲରେ ବନୁର ମର୍ଡର କେସ୍ର ସବୁ ରହସ୍ୟ ଲୁଚିକି ଥିଲା, ସେ ମୋବାଇଲଟି ଚୋରି ହେଇଯାଇଛି। ଓ ତାପରେ ଅଚାନକ ଉଠି ପଡ଼ିଛନ୍ତି ଏଲୋରା ସେ କଥା ଶୁଣି ଓ ଭୟଭୀତ ହୋଇପଡ଼ିଛନ୍ତି ଏଲୋରା। ତାପରେ ଉମା ତାଙ୍କୁ କହିଛନ୍ତି, ଏଲୋରା, ତମେ କାହିଁକି ଉଠି ପଡ଼ିଲ ଓ କାହିଁକି ଏମିତି ଭୟ କରୁଛ? ଏଲୋରାଙ୍କର ରିଆକ୍ସନରୁ ଏବେ କ'ଣ ହବ? ସମସ୍ତେ କ'ଣ ଜାଣିଦେବେ ଯେ ଏଲୋରାଙ୍କ ବିଷୟରେ, ନା ଏଲୋରା ଅନ୍ୟ କିଛି ବାହାନା କରିବେ? କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଓ ଯଦି ମୋ ଦେହ ଭଳି ତୋ ଦେହ କଳା ସିରିଏଲ ଆପଣମାନଙ୍କର ଫେଭରାଇଟ୍ ସିରିଏଲ, ଭିଡ଼ିଓଟି ଲାଇକ୍ କରନ୍ତୁ ଓ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।